ଭୁଲ ଅସ୍ତ୍ରୋପଚାର ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ଚାଲିଥିବା ବେଳେ ଜଣେ ମହିଳା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ତେବେ ସେଠାରେ ଚିକିତ୍ସା ଚାଲିଥିବା ବେଳେ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ମହିଳା ଜଣକ ହେଲେ ମଇଁସାଲଣ୍ଡା ପଞ୍ଚାୟତ ଦୁଧିଆନାଳି ଗ୍ରାମର ନଖି ସୁଣ୍ଡି। ଆଜି ନଖିଙ୍କୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନେ କ୍ଷତିପୂରଣ ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ବସି ରହିଥିଲେ। ଏନେଇ ଟାଙ୍ଗୀ ଓ ଚୌଦ୍ୱାର ଦୁଇଟି ଥାନାର ଅଫିସରଙ୍କ ସହିତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଖବର ପାଇ ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ଉପଜିଲ୍ଲାପାଳ କମଳଜୀ ଦାସ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଧାରଣାରେ ବସି ରହିଥିବା ଲୋକେ ଉଠିଥିଲେ। ସରକାରଙ୍କ ତରଫରୁ ରେଡ୍କ୍ରସରୁ ଶବ ସତ୍କାର କରିବା, ପିଲା ଜନ୍ମ ବା ଅସ୍ତ୍ରୋପଚାର ସମୟରେ ମୃତ୍ୟୁବରଣ କଲେ ମିଳିବାକୁ ଥିବା ସାହାଯ୍ୟ ରାଶି 4 ଲକ୍ଷ ଟଙ୍କା 2 ମାସ ଭିତରେ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତା ଦେହରେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ସାହାଯ୍ୟ ସହଯୋଗ କରିହେବ ଆମେ ଆଲୋଚନା କରୁଛୁ, ଯାହା ସେମାନଙ୍କୁ ଆମକୁ ସହଯୋଗ କଲେ ଉଠିଯିବେ ଧାରଣା ଦେଇଛନ୍ତି। ଏବେ ତୁରନ୍ତ ତାଙ୍କର ଅନ୍ତିମ ସଂସ୍କାର ପାଇଁ ରେଡ୍କ୍ରସ ପାଣ୍ଠିରୁ 20,000 ଟଙ୍କା ସାଙ୍ଗେ ସାଙ୍ଗେ ତାଙ୍କୁ ତହସିଲଦାର ଏବେ ଦେବେ। ଏବଂ ଆମ ସରକାରଙ୍କ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେହେତୁ ପ୍ରସବ ସମୟ ବା ଅପରେସନ୍ ସମୟରେ ମୃତ୍ୟୁ ହେଲେ ଯେଉଁ ପଇସା ମିଳେ 4 ଲକ୍ଷ ଟଙ୍କା, ସେଇଟା ଦେବା ପାଇଁ ମେଡ଼ିକାଲ ଅଫିସର ରେକମେଣ୍ଡ କରିବେ। ତାର ପ୍ରୋସିଜର ଲାଗିବ, ଯାହା ମାସେ 2 ମାସ ଲାଗିବ ତା ଭିତରେ ସେମାନେ ପାଇବେ। ଏବଂ ଆଉ ଯାହା ଅନ୍ୟାନ୍ୟ ଦାବି ସେମାନେ କରିଛନ୍ତି ଆମେ ତାଙ୍କଠୁ ଦାବିପତ୍ର ନେଇଛୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜଣେଇବୁ, ଯାହା ଅର୍ଥଦୂର ସାଂକ୍ସନ ହେବ ସେମାନଙ୍କୁ ଆର୍ଥିକ ସହାୟତା। ଏହି ମେଡ଼ିକାଲରେ ଅନେକ ମହିଳାଙ୍କ ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ହେଉଥିବା ବେଳେ ଏହା କେମିତି ଘଟିଲା ତାହା ତଦନ୍ତ ହେବ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି। ଆମର ଯିଏ ଅପରେଟିଂ ସର୍ଜନ ଯିଏ ବାହାରୁ ଆସିଥିଲେ ଇମ୍ପୋର୍ଟାଣ୍ଟ ସର୍ଜନ, ହଠାତ୍ ମୋତେ କଲ୍ କଲେ କି ମ୍ୟାଡ଼ାମ୍ ଆଉ ପେସେଣ୍ଟ ଗୋଟେ ସିରିୟସ୍ ଅଛି, ଟିକେ ଆସନ୍ତୁ। ମୁଁ ସେଥିଲେ ଆଉଟଡୋର୍ ଥିଲି, ମୁଁ ଦୌଡ଼ ଦୌଡ଼ି ଆସିଲି, ଦେଖିଲା ବେଳକୁ ପେସେଣ୍ଟଟା ଟିକେ ବ୍ୟସ୍ତବ୍ୟସ୍ତ ହେଉଛି, ଟିକେ ସିରିୟସ୍ ଲାଗୁଛି। ସେଠୁ ସାଙ୍ଗେ ସାଙ୍ଗେ ସାର୍ କଲେ ମ୍ୟାଡ଼ାମ୍ ତାକୁ ଆମେ କଟକକୁ ଟ୍ରାନ୍ସଫର୍ କରିବା, ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସ ଯାଇକି ନିଜେ ବସିକି ମୁଁ ଆମ୍ବୁଲାନ୍ସ ନେଇକି ଏସ୍ସିବି ଗଲି, ଆଉ ଏସ୍ସିବିକୁ ଆଗତରେ ମୁଁ ଫୋନ୍ ବି କରିଦେଇଥିଲି, ସେମାନେ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ତାପରେ ସବୁ ବିଭାଗୀୟ ଡାକ୍ତର ଆସି ତାଙ୍କର ଅପରେସନ୍ କଲେ, କିନ୍ତୁ ଇନ୍ସପାୟାର୍ଡ ଅଫ୍ ଅଲ୍ ଥିଙ୍ଗସ୍ ଆମେ ପେସେଣ୍ଟକୁ ବଞ୍ଚାଇ ପାରିଲୁନୁ। ଆଉ ଦି କଜ୍ ଅଫ୍ ଡେଥ୍ ମୁଁ ତ କହିପାରିବିନି, ଏବେ ସେଇଟା ରିପୋର୍ଟଟା ଆସିଲା ପରେ ଜଣାପଡ଼ିବ। ହସ୍ପିଟାଲ ଦାୟିତ୍ୱହୀନତା ହେଲେ ପ୍ରତି ମାସ ଅପରେସନ୍ ହେଉଛି, କାଲି ବି ବହୁତ ଅପରେସନ୍ ହେଇଛି, କାହାର କିଛି କମ୍ପ୍ଲିକେସନ୍ ହେଇନି। ଆଉ ପ୍ରତିବର୍ଷ ହେଇପାରେ, ମୁଁ ଏଠି 12 ବର୍ଷ ଅଛି, 12 ବର୍ଷ ଭିତରେ ବି ଏମିତି କେବେ କମ୍ପ୍ଲିକେସନ୍ କିଛି ହେଇନି। ଆଉ ଏଇଟା ତା'ର ଦୁର୍ଭାଗ୍ୟଜନକ, ଆମର ବି ଦୁର୍ଭାଗ୍ୟଜନକ, ପ୍ଲସ୍ ମାନେ ସେ ପେସେଣ୍ଟ ଭାଗ୍ୟ ବି ଖରାପ, ଯାହାଫଳରେ କି ମାନେ ପେସେଣ୍ଟର ଏମିତି ହେଲା। ଏଥିରେ କ'ଣ ତା ପାଇଁ ଯେଉଁ ସରକାରୀ ବିଧି ବ୍ୟବସ୍ଥା, ମୁଁ ନିଜେ ତାକୁ ଆମ୍ବୁଲାନ୍ସରେ ବସି ତାକୁ ନେଇକି ଯାଇଛି, ନିଜେ ସବୁ ଆରେଞ୍ଜମେଣ୍ଟ କରେଇଛି, ନିଜେ ଅପରେସନ୍ ସାରା ପୁରା ରହିଛି, ନିଜେ ତାକୁ ମୁଁ ନିଜେ ଚାଲି ଚାଲି ତାକୁ ସିଫ୍ଟ କରିଛି, ତାକୁ ଆମର ସେଣ୍ଟ୍ରାଲ ଆଇସିୟୁକୁ ମୁଁ ସିଫ୍ଟ କରିଛି। କିଛି କହିହେବନି କ'ଣ ମାନେ କାରଣ ହେଇଛି, କାରଣ ଗାଇନି ଡିପାର୍ଟମେଣ୍ଟ ଡାକ୍ତର ବି ଜାଣିପାରିଲେନି, ସେଥିପାଇଁ ସେମାନେ ସର୍ଜରୀବାଲାଙ୍କୁ ଡାକିଲେ, ସର୍ଜରୀବାଲା ବି ଜାଣିପାରିଲେନି, କାର୍ଡଥ୍ରେସିବାଲାଙ୍କୁ ଡାକିଲେ। ଆକ୍ଚୁଆଲି କଜ୍ଟା କ'ଣ ହେଇଛି ଏଇଟା ଆମର ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଚୌଧୁରୀରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।